ପଲସାଗୋରାର ପ୍ରସିଦ୍ଧ ମକର ଯାତ୍ରା ଆରମ୍ଭ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୋରାର ପ୍ରସିଦ୍ଧ ମକର ଯାତ୍ରା 14 ତାରିଖ ବୁଧବାର ଆରମ୍ଭ ହୋଇ 19 ତାରିଖ ସୋମବାର ଦିନ ଉଦଯାପିତ ହେବ। ପ୍ରଥମ କରି ଚଳିତ ବର୍ଷ 6 ଦିନ ଧରି ଯାତ୍ରା ହେଉଥିବା ବେଳେ ଗତକାଲି ସଂକ୍ରାନ୍ତି ଦିନ ସକାଳୁ 24 ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇ 17 ତାରିଖ ଦିନ ପୂର୍ଣ୍ଣାହୁତି ପଡ଼ିବ। ସେହିଦିନ ଅପରାହ୍ନରେ ସଂକୀର୍ତ୍ତନ ବୈଠକୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 18, 19 ତାରିଖ 2 ଦିନ ଧରି ଶ୍ରୀରାମ ଲୀଳା ନାଟକ ମଞ୍ଚସ୍ଥ ହେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ପ୍ରତିଦିନ ସନ୍ଧ୍ୟାରେ ସମ୍ବଲପୁରୀ ଓ ପୂର୍ବ ଓଡ଼ିଶାର କଳାକାରମାନଙ୍କର ବିଭିନ୍ନ ଲୋକକଳା କାର୍ଯ୍ୟକ୍ରମ ପରିବେଷଣ ହେବ ବୋଲି କମିଟି ସଭାପତି ରବୀନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଯାତ୍ରା କମିଟିର ପୂର୍ବତନ ସଭାପତି ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ କବି ମାଧବ ଚରଣ କଅଁର ଘୁଲୁଘୁଲା ପଦରଙ୍କ ଏକ ପାଣ୍ଡୁଲିପିରୁ ଜଣାଯାଏ ଯେ ସ୍ୱାଧୀନତା ସଂଗ୍ରାମ ସମୟରେ 1935 ମସିହାରେ ପ୍ରଜା ଆନ୍ଦୋଳନରେ ଲୋକଙ୍କୁ ସାମିଲ କରିବା ପାଇଁ ପ୍ରଥମେ ଏହି ମକର ଯାତ୍ରାର ଆୟୋଜନ ପାଇଁ ପରିକଳ୍ପନା କରାଯାଇଥିଲା। ଏହି ଆଖପାଖ ଗ୍ରାମର ଗୌନ୍ତିଆ ଓ ଜନସାଧାରଣଙ୍କ ସହଯୋଗରେ ଶ୍ରୀ ଶ୍ରୀ କପିଳେଶ୍ୱର ବାବାଙ୍କ ମନ୍ଦିର ସମ୍ମୁଖରେ ଏହି ଯାତ୍ରା ଆୟୋଜନ ହୋଇଥିଲା। ଏହି ଯାତ୍ରାରେ ପୂର୍ବରୁ ଝିଅମାନେ ଯାତ୍ରା ଦେଖିବାକୁ ଆସି ବାବାଙ୍କ ପୀଠରୁ ମକର ଚାଉଳ ଖୁଆଖୁଇ ହୋଇ ମକର ମିତ ବସୁଥିବା ପରମ୍ପରା ରହିଥିଲା। ଏବେ କିନ୍ତୁ ସେହି ପରମ୍ପରା ଦେଖିବାକୁ ମିଳୁନଥିବା ବେଳେ ଆଧୁନିକ ଢାଞ୍ଚାରେ ଯାତ୍ରାର ରୂପ ବଢ଼ିବାରେ ଲାଗିଛି। ଆଗ ମକର ଯାତ୍ରା ଦିନ ତା ପରଦିନ ଲକ୍ଷାଧିକ ଲୋକଙ୍କ ସମାଗମ ହେଉଥିବା ବେଳେ 6 ଦିନ ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ରହିବ। ବୌଦ୍ଧରୁ ପୂର୍ଣ୍ଣଚରଣ ସାହୁଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।